ଆମ ନାଁ ଆସିଲା କାଳିଆ ଯୋଜନାର ସରପଞ୍ଚ କାଟିଦେଇ ବସିଲା କାଳିଆରେ ପାଇନାହାନ୍ତି କି ବଳିଆରେ ପାଇନାହାନ୍ତି ଲିଷ୍ଟ କଲେ କେଉଁ ମାନେ ସେମାନଙ୍କର ଅଫିସର ସେମାନଙ୍କର ସରପଞ୍ଚ ମାନେ ଇଏ ଆମ ଲୋକ ଆକୁ ଦିଅ ସେ ଆମ ଲୋକ ନୁହଁ ତା ଚିର ତା କାଗଜ ଚିର ସରକାର ଚାଷୀଙ୍କ ଉନ୍ନତି ପାଇଁ କାଳିଆ କରିଥିଲେ 2018 ମସିହାରେ ତାପରେ ବଳିଆ କଲେ 2020 ମସିହାରେ କହିଲେ ମରିଆ ଯେ ବନ୍ଦ ହେବନି ସମସ୍ତେ ପାଇବ କେହି ବାଦ ପଡ଼ିବନି ମୂଳ ଲୋକ ବାଦ ପଡ଼ିଲେ ସମସ୍ତେ ପାଇଲେନି ଯୋଜନାକୁ ଅଧା ଖଣ୍ଡିଆ କରୁଛନ୍ତି ଯେଉଁମାନେ ବିଜୁ ଜନତା ଦଳକୁ ବା ବା କରୁଛନ୍ତି ସେଇମାନଙ୍କୁ ହିଁ ଆଜି ଲୋନ୍ ଦିଆଯାଉଛି କୃଷକଙ୍କ ଉପରେ ସବୁ ପ୍ରକାର ସମସ୍ୟା ନଦା ହେଉଛି ଯିଏ ପ୍ରକୃତ ଚାଷୀ ସେ କାଳିଆ ଯୋଜନାରୁ ବଞ୍ଚିତ ହେଲେ ସେ ଚାଷୀଙ୍କ ସଂଖ୍ୟାକୁ ନେଇକି ଗୋଟେ ସଠିକ୍ ତଥ୍ୟ କେତେବେଳେ ଆସୁନି ଏଠି ସର୍ବସାଧାରଣ ସମସ୍ତେ ସେ ସୁବିଧାକୁ ନେବା ପାଇଁ ଚେଷ୍ଟା କରନ୍ତି ଯେ ପକ୍ଷୀ ଗଣି ପାରୁଛି ଆଜି ପର୍ଯ୍ୟନ୍ତ ସେ ଗଣି ପାଇଲା ନାହିଁ ଯେ ଚାଷୀ ନ କାନ୍ଦିଲେ କେବେ ସରକାର ଏ କଥାକୁ ଆସିବେ ନାହିଁ ତମେ ସେକ୍ରେଟେରୀ ବସିବ ତମର ଗାଡି ବଙ୍ଗଳା ମାଳି ପିଅନ ସବୁ ରେଡି ଆମେ କାନ୍ଦିବୁ ତମ ଦର ମାନବ ଦ୍ରୁତ ରାଷ୍ଟ୍ର ସରକାର ବହୁତ କଥା ଅଛି ଆଜି ମହାପଞ୍ଚାୟତର ପ୍ରସଙ୍ଗ ରହିଛି କାଳିଆ ବଳିଆ ବନାମ ଗରିବ ଚାଷୀ ରବିବାର ରାତି 8ଟାରେ